ବିପଦ ଚୋଖି କବି କଣ କହିଲେ ଏ ରସା ମଧେ ଅତି ସାର ରସା ମଧେ ଅତି ସାର ରଚିଲେ ସାବିତ୍ରୀ ରଚିଲେ ସାବିତ୍ରୀ ସାତର ଭିତର ପହଞ୍ଚି ରଚିଲେ ସାବିତ୍ରୀ ବର ରସାତର ରବିତର ଖୋଜି ଅମର ଆଜି ଅଯୋଧ୍ୟା ରାଜ୍ୟରେ ଯେଉଁ କୋଠାଗୁଡ଼ିକ ନିର୍ମାଣ କରାଯାଇଛି ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଖୋଜିବାକୁ ଗଲେ ଯେତେ ଯେତେ ଜାଗା ଅଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଭିତରେ ଏ ଅଯୋଧ୍ୟା ରାଜ୍ୟର କୋଠା ସହିତ କୌଣସି କୋଠାଗୁଡ଼ିକ ସମାନ ହୋଇପାରିବେ ନାହିଁ କାହିଁକି ନା ଆପଣମାନଙ୍କର ବ୍ରହ୍ମାଙ୍କର ପୁର ହେଲା ଯଶୋବନ୍ତୀପୁର ଇନ୍ଦ୍ରଙ୍କର ପୁର ହେଲା ଅମରାବତୀପୁର ନାରାୟଣଙ୍କର ପୁର ହେଲା ବୈକୁଣ୍ଠପୁର ବୈକୁଣ୍ଠପୁର ଯଶୋବନ୍ତୀପୁର ଅମରାବତୀପୁରର କୋଠା ଗୁଡ଼ିକ ବି ଏ ଅଯୋଧ୍ୟା କୋଠା ସହିତ ତୁଳନା ହେଇପାରିବ ରତ୍ନାଦି ଖଚିତ ପ୍ରାକାର ରତ୍ନ ଗୁଡ଼ିକ ଖଚିତ ହେଇଛି କୋଠା ମାନଙ୍କରେ କେବଳ ରାଜାଙ୍କର ରାଜ୍ୟର କୋଠାରେ ଖଚିତ ହେଇନି ପ୍ରଜା ମାନଙ୍କର କୋଠାରେ ବି ରତ୍ନ ଗୁଡ଼ିକ ଖଚିତ ହେଇଛି ଯଦି ପ୍ରଜା ମାନେ ରତ୍ନ ଗୁଡ଼ିକକୁ ଖଚିତ କରିଛନ୍ତି ତାହେଲେ ସେ ପ୍ରଜା ମାନେ କିଭଳି ଧନୀ କାହା ଘରେ କେତେ ଧନ ଅଛି ବୋଲି ଜାଣିବା କେମିତି ଆପଣ ମାନଙ୍କର ଭଦ୍ର କବି କହିଲେ ହେଲେ ଯାହା ଘରେ ଯେତେ କୋଟି ଇଏ ସୁବର୍ଣ୍ଣ ଯାହା ଘରେ ଯେତେ କୋଟି ସୁବର୍ଣ୍ଣ କି ସୁନା ଅଛି ସେ ଲୋକ ତା ଘର ଛାତ ଉପରେ ସେତିକିଟା କଳସ ବସେଇଛି ଆଜ୍ଞା ଯାହା ଘରେ 10 କୋଟି ଟଙ୍କା ଥିବ 10ଟି କଳସ ଯାହା ଘରେ 5 କୋଟି ଟଙ୍କା ଥିବ ତା ଛାତ ଉପରେ 5ଟା କଳସ ଯାହା ଘରେ 2.5 କୋଟି ଥିବ ତା ଛାତ ଉପରେ 2ଟା କଳସ କାଇ ଆଉ ହାପେ ବସେଇଲନି ଆରେ ଯୋଉ ଧନଟା ଅଧା ଅଛି ସିଏ ପରିପୂର୍ଣ୍ଣ ହେଲେ ସିଏ ଆଉ ଗୋଟିଏ କଳସ ବସେଇ କାଇ ଗୋଟିଏ ଛେଲୁଆ ବସେଇଲାନି ଛେଲୁଆ ବଳି ବଳି ଗୋଟିଏ ଟଙ୍କା ବଳି ବଳି କୋଟିଏ ଛେଲୁଆ ସବୁ ବସେ ଆମ ସାଡେ ବହୁ ଆଉ ତୁବା ବଢଉଥବୁ ସେ ଅଯୋଧ୍ୟା ରାଜ୍ୟର ପ୍ରଜା ମାନେ ଧନୀ ରାଜା ହେଉଛନ୍ତି ଧନୀ ବାବୁ ଆଜି ରାଜା ଆନନ୍ଦ ମନରେ ପ୍ରଜା ମାନଙ୍କୁ ପୁତ୍ରବତ ପାଳନ କରନ୍ତି କାବ୍ୟକର୍ତ୍ତା କହିଲେ ଏକ ପ୍ରାଣ ରାଜା ଦମ୍ପତି ଭିନ୍ନ ବାଟକେ शरीर सेना भिन्न राजा रानी एकाग्र चित्तरे राज्यକୁ ଶାସନ କରୁଛନ୍ତି ପ୍ରଜା ମାନଙ୍କୁ ପୁତ୍ର ଭଳି ପାଳନ କରୁଛନ୍ତି ରାଜାଙ୍କର ନିକଟରେ ରାଣୀଙ୍କର ଆତ୍ମ ଭରସା ବିଶ୍ୱାସ ଅଛି ରାଣୀ ରାଜାଙ୍କୁ ସମ୍ମାନ ଦିଅନ୍ତି ଏକରେ ସେ ରାଜା ଦ୍ୱିତୀୟରେ ସେ ଗୋଟିଏ ନାରୀ ରହୁଛନ୍ତି ସ୍ୱାମୀ ଗୋଟିଏ ନାରୀ ତା ସ୍ୱାମୀକୁ ସମ୍ମାନ ଦେବା ଦରକାର କାହିଁକି ନା ନାରୀ ପାଇଁ ସ୍ୱାମୀ ହଉଛନ୍ତି ଫ୍ରେଣ୍ଡ ଫିଲୋସଫର ଗାଇଡ ନାରୀ ପାଇଁ ସ୍ୱାମୀ ହଉଛନ୍ତି ସବୁ କିଛି ଆପଣ ମାନଙ୍କର ଗଙ୍ଗାଧର ମେହେର ଗୋଟିଏ ପଦ କହିଲେ ସାଗରେ ପଶିଲେ
ସମୁଦ୍ରରେ ବୁଡ଼ିକି ମରିଯିବ। ତେଣୁ ନାରୀ ପାଇଁ ଏ ସଂସାର ସାଗରରୁ ପାରି ହେବା ପାଇଁ ହେଲେ ଏକମାତ୍ର ସ୍ୱାମୀର ପାଦ ଆବଶ୍ୟକ। ତେଣୁ ନାରୀ ସ୍ୱାମୀ ବିନା ଜଗତ ଭିତରେ କିଛି କରିପାରେ ନା। ଜଗତସିଂହପୁର ଜିଲ୍ଲା ଆପଣମାନଙ୍କର ଗାୟକ ଶେଖର ପିତାମହ ଭୀଷ୍ମ ଜଗନ୍ନାଥ ବେହେରା ଗୋଟିଏ ପଦ ଲେଖିଲେ। କଣ କହିଲେ? ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା ଶାଢ଼ୀ, ଇଏ ନାରୀ ପିନ୍ଧା ବାବୁ ପାଚୁ କରି ବସୁ কেলে নারী বিনা ये जगत ভিতরে কেলে নারী পিন্ধা চুড়ি, নারী পিন্ধা শাড়ি, নারী পিন্ধা অলঙ্কার, স্বামী লাগে সিনা সুন্দর দিশই, নারী ভালরে সিন্দুর। নারী যেতে দামি টঙ্কার চুড়ি পিন্ধু, যেতে দামি টঙ্কার শাড়ি পিন্ধু, নারী সে পর্যন্ত পণ্ডিতে সুন্দর নুহ। নারী যেতেবেলে সিন্দুর পিন্ধে সেতেবেলে নারীটিଏ সুন্দর। কাহিকি না আপন মানଙ୍କର ଏ ପ୍ରମାଣ କରିବାକୁ ଯାଇ ଆପଣ ମାନଙ୍କୁ ଟାଣି ନେଇ ଯାଉଛି ରାମାୟଣ ପୃଷ୍ଠା। ରାମାୟଣର ପରିପୃଷ୍ଠାରେ ଯେଉଁଦିନ ରାମ ସରକାର ଫେରି ଆସିଛନ୍ତି ଅଯୋଧ୍ୟା ରାଜ୍ୟ, ଅଯୋଧ୍ୟା ରାଜ୍ୟରେ ରାମ ଠାକୁର ପଣ୍ଡିତ ହେବେ ରାଜା। ଏକାଙ୍ଗରେ ରାଜ୍ୟ କାର୍ଯ୍ୟ ତୁଲେଇ ପାରିବେନି। ତେଣୁ ଏକାଙ୍ଗ ଅଙ୍ଗରେ ଯେତେବେଳେ ରାଜା ହେଇପାରିବେନି ଆଉ ଗୋଟିଏ ଲୋକ ଦରକାର। ସେ କିଏ? ସେ ହଉଛନ୍ତି ସୀତା। ରାମ ନିଜେ ମୁକୁଟକୁ ପରିଧାନ କରି ସାଜସଜା ହେଇ ବାହାରେ ଠିଆ ହେଇଛନ୍ତି। ଆଜ୍ଞା ବ୍ରାହ୍ମଣ ପୁରୋହିତ ସମସ୍ତେ ଅପେକ୍ଷା କରିଛନ୍ତି ରାଜା ହେବେ ରାମ, ଅଭିଷେକ କରାଯିବ। କିନ୍ତୁ ରାମ ଯେତେବେଳେ ପଛକୁ ବୁଲିକି ଚାରିଆଡକୁ ବୁଲିକି ଦେଖିଲେ ଗୋଟିଏ ଲୋକ ନାହାନ୍ତି, ପଛରେ ହନୁମାନ ଠିଆ ହେଇଥିଲେ। ରାମ ଟିକେ ହନୁମାନଙ୍କୁ ଚାହିଁ ହସିଦେଲେ। ହନୁମାନ ଆରେ ଗୋଟିଏ ଲୋକ ନାହିଁ, ଯୋଉ ଲୋକଟା ନାହିଁ ତାରି ପାଇଁ ଡେରି ହଉଛି। ନା ସେ ଲୋକ କିଏ? ନା ପ୍ରଭୁ ଆପଣ ଯଦି ଆଦେଶ ଦେବେ ମୁଁ ଯାଇ ଡାକି ଆଣିବି। ସେ ଲୋକ କିଏ? ସିଏ ହଉଛନ୍ତି ସୀତା। ସୀତା କୁଆଡେ ଗଲେ? ସୀତା ରାଜ୍ୟର ନିଜର ଘର ଭିତରେ ଆଜ୍ଞା ଆଜିର ସମାଜରେ ଗୋଟିଏ ନାରୀ ବାବୁ ଯେତେବେଳେ ଦୁର୍ଗା ପୂଜା ଦେଖିବାକୁ ଯାଉଛି ଆପଣମାନଙ୍କର ମଙ୍ଗଳପୁର ବଜାରରେ ଯେତେବେଳେ ଜାଗର ପୂଜା, ଶିବ ପୂଜା ହୁଏ ଭାରି ଭିଡ଼ ସେତେବେଳେ ହୁଏ। ଆମେ ଯେତେବେଳେ ଆପଣମାନଙ୍କର এই জাগରରେ ମଙ୍ଗଳପୁର ତାରିଣୀ ଝାଡୁଆ ମଞ୍ଚ ପାଖକୁ ପାଲା କରିବାକୁ ଆସୁ। ଆଜ୍ଞା ସକାଳୁ ନ ଆସିଲେ 4ଟା ବେଳକୁ ଆପଣଙ୍କ ମଙ୍ଗଳପୁର ବଜାରରୁ ଆଉ ପାସ୍ କରିକି ସେ ଝାଡୁଆ ତାରିଣୀ ମଞ୍ଚକୁ ଯାଇ ଭାରି ଗହଳ ହୁଏ। ସେଇ ଗହଳ ଭିତରେ ଆମେ ମାନେ ସକାଳୁ 12ଟା ଭିତରେ ପାସ୍ କରି ଯାଉ। କହିଲେ ତାହା ଗାଡି ଛକ ଗଳିବନି ତା ଭିତରକୁ ଭାରି ଭିଡ଼। ତେଣୁ ଆଜ୍ଞା ଯେତେବେଳେ ଜାଗର ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଦେଖିବାକୁ ଝିଅ ବୋହୂ ମାନେ ଯାଉଛନ୍ତି ଡ୍ରେସିଂ ଟେବୁଲରେ ବାବୁ ସଜ ହଉଛି। ନାରୀ ମାନେ ସଜ ହବାକୁ ଝିଅ ଭଲ ପାଆନ୍ତି, ନାରୀ ମାନେ ସାଜସଜା ହବାକୁ ଭଲ ପାଆନ୍ତି। ତା ଦେହରୁ ବାହାରେ ଗଲେ ବି ସୀତା ଠାକୁରାଣୀ, ସୀତା ଠାକୁରାଣୀ ବୀରର ଆଗରେ ଠିଆ ହେଇକି ସଜ ହଉଛନ୍ତି। ହନୁମାନ ଗଲେ କବାଟକୁ ଟିକିଏ ଖୋଲିଲେ। ନାରୀ ମୋ ମା ଗୋଟିଏ ନାରୀ, ନାରୀ ଯୋଉ ଘରେ ବେଶ ପୋଷାକ ପରିଧାନ କରେ ସେ ଘର ଭିତରକୁ ଗୋଟିଏ ପୁରୁଷ ଯିବା ନିଷେଧ। ଆପଣମାନଙ୍କର ହନୁମାନ ପ୍ରଭୁପଦ ସେବକ, ପ୍ରାତ ସ୍ମରଣୀୟ, ସତ୍ୟା ବନ୍ଦନୀୟ ହନୁମନ୍ତ ମହାରାଜ କବାଟଟାକୁ ଟିକିଏ ଖୋଲିଲେ। ମଳିକି ଦେଖିଲେ ସୀତା ତଳୁ ଟିକେ କଣ ଆଣୁଛନ୍ତି, ମୁଣ୍ଡରେ ମାରୁଛନ୍ତି। ସୀତା ତାଙ୍କ ନାଁ କାହିଁକି ସୀତା? ଶୀତ ଦିନେ ଜନ୍ମ ହୋଇଥିବାରୁ ତା ନାଁ ସୀତା। ଶୀତ ଦିନେ ଜନ୍ମ ହେଇଥିବାରୁ ତାଙ୍କ ନାଁ ହଉଛି ସୀତା। ତୁ ରାମାୟଣ ମୁଣ୍ଡକୁ ମାରିବି ବେକ କଟିଯିବ। ବସ ଆଉ ଗୋଟେ ପାଇଲନି ମୁଣ୍ଡକୁ ମୁଣ୍ଡକୁ ଛେଚିଦେଲେ କଥା ସରିଯିବ। ଆଉ କାହିଁ ତ କାନ ନାକରେ ହାତ ମାରି ଛେଚରା କରି ଖାଇବ। ଆମେରିକା ଫୋନ କରୁଛି ମୋ ମୁଣ୍ଡ ଦଉନି। ଆଉ ଆମେରିକା ତତେ ଫୋନ କରୁଛି ଆଉ ମୋ ମୁଣ୍ଡ ପାଇଁ? ଆରେ ଚଣ୍ଡାଳ ଟଙ୍କା ତାର ଚକଲେଟ ଦବ ତ ମଙ୍ଗଳପୁର ଛକରୁ ଜାଣିବା ମଞ୍ଚକୁ ପଳେଇବ। ଯଦି ଲୋକ ତୋତେ 5 ଟଙ୍କାର ବରା ଦେବେ ତୁ କଇଁଆ ଗୋଲା ଛକରେ ଉଠିବୁ। କଇଁଆ ଗୋଲାରୁ ଆରଡି ପଳେଇବୁ। ତୋର ପରିବେଶ ପରିପାଟି ବେତାଳି ଗାଁ ଭିତରେ ପଶିକି ସେପଟକୁ ପଳେଇବୁ। ଆଉ କିଛି ଆମେରିକା ଫୋନ କରୁଛି ମୁଣ୍ଡ ଦେଇଦିଅ। ତେଣୁ ପଣ୍ଡିତ ମୁଁ ତ ତତେ କରି ବସ, ତୁ ତାକୁ କାଇଁ କହୁଛୁ? ସେ ଠିଆ ହେଇଛି ବେଶୀ ହଉଛି।
କାଇଁ ମାରୁଛୁ ଲେଖା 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 ଚୁপ ଚୁপ ଆରେ ପାଗଳା ହେଇଗଲା ଏଇଟା ପାଗଳ ହେଇଗଲା। କଣ ମୁଁ ଯାହା କହୁଛି ତୁ ସେୟା କହୁଛୁ ମୁଁ ଯାହା ବୁଝାଉ ସେ ବୁଝ ଆଉ ତୁ କହିପାରିଲାନି ଆପଣ ଲଗେଇଛୁ ଲେଖା ଚୁପ ହେଇ ବସ ତାର ପଣ୍ଡିତ ଆପଣମାନଙ୍କର ହନୁମାନ ଟିକିଏ କବାଟ ଖୋଲିଲେ ଗଳିକି ଦେଖିଲେ ସୀତା ଠାକୁରାଣୀ ତଳୁ କଣ ଆଣୁଛନ୍ତି ମଥାରେ ପିନ୍ଧୁଛନ୍ତି ବାହାରକୁ ଚାହିଁଲେ ହନୁମାନ କହିଲେ ମାର କାମ ସରିନି କିଛି ସମୟ ଗଲା ହନୁମାନ ପୁଣି ଗଳିକି ଦେଖିଲେ ସୀତା ତଳୁ ଆଣୁଛନ୍ତି ମଥାରେ ପିନ୍ଧୁଛନ୍ତି ଆଜ୍ଞା ପୁଣି ଆପଣମାନଙ୍କର ହନୁମାନ ବାହାରେ ଅପେକ୍ଷା କଲେ ରହୁଛନ୍ତି ହନୁମାନ ବାହାରେ ଅପେକ୍ଷା କଲେ ଦେଖିଲେ କବାଟ ଖୋଲିକି ମା ସୀତା ଆଣୁଛନ୍ତି ମଥାରେ ପିନ୍ଧୁଛନ୍ତି ହନୁମାନ ଆଉ ସହି ପାଇଲେ କହିଲେ ସେପଟରେ ପ୍ରଭୁ ଦେଇଛନ୍ତି ନିର୍ଦ୍ଦେଶ ତେଣୁ ହନୁମାନ ଭିତରକୁ ପଶିଲେ କହିଲେ ମା ମୁଁ ସେତେବେଳେ ଦେଖୁଛି ଟିକିଏ ଆଣୁଛନ୍ତି ଟିକିଏ ପିନ୍ଧୁଛନ୍ତି ଟିକିଏ ଆଣୁଛନ୍ତି ଟିକିଏ ପିନ୍ଧୁଛନ୍ତି ଇଏ କଣ ନା ୟାର ନାଁ ହେଉଛି ସିନ୍ଦୁର ସିନ୍ଦୁର କାହିଁକି ପିନ୍ଧନ୍ତି ନା ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ନାରୀ ଯେତେ ଥର ସିନ୍ଦୁର ଭରୁଆରୁ ସିନ୍ଦୁର ଆଣି ତା ମସ୍ତକରେ ଧାରଣ କରେ ସେତେ ସେତେ ଥର ତା ସ୍ୱାମୀର ଆୟୁଷ ବଢେ ରେ ସେ ସିନ୍ଦୁର ଭରୁଆକୁ ଧରିଲେ କହିଲେ ମା ଟିକିଏ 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 ଲଗେଇଲେ ମୋ ପ୍ରଭୁର ମଙ୍ଗଳ ହଉଛି ଏତେ ଥର କାହିଁ ପିନ୍ଧିବି ଭରୁଆ ଭିତରୁ ସବୁ ତକ ସିନ୍ଦୁର ଅଜାରିଲେ ପାଦ ପାଖରୁ ମଥା ପର୍ଯ୍ୟନ୍ତ ବୋଳି ହେଇ ପଇଲେ କହିଲେ ମା ଆସନ୍ତୁ ମା ଚାଲିଲେ ହନୁମାନ ପହଞ୍ଚିଲେ ରାମ ଦେଖିଲେ ହନୁମାନ ନାଲି ଆରେ କେତେ ନାଲି ହନୁମାନ ମାଙ୍କଡ ମୁଁ କହିବାକୁ ତ ବିଧାତା ରୂପ ଖଣ୍ଡେ ଦେଖ ଆର ଜନ୍ମରେ ମାଙ୍କଡ ଥିଲା ଗାଡି ବାଡେଇ ଦେଲା ମରିଗଲା ପରେ ମଣିଷ ଜନ୍ମ ପାଇଲା ଆଚ୍ଛା କେଇଟା ଟଙ୍କା ପାଇବୁ ତା ମୁହଁ ଦେଖିନା ମାଙ୍କଡ ହଉଛୁ ଦେଖିନା ତା ମୁହଁ ଦେଖିନା ଏଟା ପାତି ମାଙ୍କଡ ତା ଫଟୋ ଉଠା ପୁରା ପାତିଟା ହନୁମାନ ଆଇ ସେମିତି ହନ ବସ ସ୍ଥିର ଜୀବନରେ ସ୍ଥିର ନହେଲେ କିଛି କରିପାରିବନି ସ୍ଥିର ତେଣୁ ପଣ୍ଡିତ ଆପଣମାନଙ୍କର ରାମ ସରକାର ଯେତେବେଳେ ଦେଖିଦେବା ହନୁମାନ କେଡେ ନାଲି ହେଲେ ହନୁମାନ ନା ମା ପରା ଟିକିଏ ଟିକିଏ ପିନ୍ଧୁଥିଲେ ଆପଣଙ୍କର ଏତେ ମଙ୍ଗଳ ହବ ମୁଁ ସବୁ ଧରିଲି ବୋଲି ହେଇ ପଡିଲି ହନୁମାନଙ୍କ ପାଇଁ ରାମ ଠାକୁର ହାତ ଟେକି ଦେଲେ କହିଲେ ରେ ହନୁମାନ ଯୁଗ ଗୋଟିଏ ଆସିବ କଳିଯୁଗ ସେଇ କଳିଯୁଗରେ ତମର ଏଇ ଲାଲ ରଙ୍ଗର ଶରୀର ପୂଜା ପାଇବ ସମସ୍ତେ ତୁମ ଅଙ୍ଗରେ ସିନ୍ଦୁର ବୋଳିଲେ ତୁମ ପ୍ରଭୁ ରାମଙ୍କର ମଙ୍ଗଳ ହେବ ତେଣୁ ନାରୀ ତା ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧିବା ଦରକାର ଆଜି ରାଣୀଙ୍କର ନାମ ହଉଛି ଅଯୋଧ୍ୟା ରାଜ୍ୟର ରାଜା କିଏ ନା ଯେଉଁ ରାଜାଙ୍କର କାହାଣୀ ଆପଣମାନଙ୍କ ନିକଟରେ ପରିବେଷଣ କରୁଛି ପଣ୍ଡିତ ସେ ରାଜା ହଉଛନ୍ତି ଇକ୍ଷ୍ୱାକୁ ଧର୍ମପତ୍ନୀ ହଉଛନ୍ତି ଶ୍ରଦ୍ଧା ରାଜା ଇକ୍ଷ୍ୱାକୁ ରାଣୀ ଶ୍ରଦ୍ଧା ଦୁଇ ଜଣଙ୍କ ମନ ଭିତରେ ଆନନ୍ଦର ଆସର ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଥିବା ବେଳେ ଭଗବାନଙ୍କର ଶିବ ଠାକୁରଙ୍କର ରାଜାରାଣୀ ହଉଛନ୍ତି ଉପାସକ ଶିବ ଠାକୁର ରାଜାରାଣୀକୁ 10ଟି ପୁଅ ଦେଇଛନ୍ତି 10ଟି ଭଗବାନ ଗୋଟିଏ ଗାଁ ସିଏ କାଇଁ ତୋର କେତୋଟି ମୋ ସାରା 13ଟି ରାଜାଙ୍କର 10 ତୁ ଉପରେ 13 ବାହାରକୁ ଆସୁନି ମାନେ 12ଟା ଆମର ହେଇସାରିଛି ଆଚ୍ଛା ଆଉ 6 ମାସ ଗଲେ ଆଉ ଗୋଟିଏ କଣ ହବ ମରି ଯାଉ କୋଉଠି ମରିବ ସମୟ ବି ପାତ ନାହିଁ ଆଉ ଗୋଟିଏ ହବ 13ଟା ପିଲା ଇଏ ବାପା ନନାକୁ ନେଇଯିବୁ ମୁଁ ଆଉ ଯାଇପାରିବି ବସ ତେଣୁ ପଣ୍ଡିତ ରାଜାଙ୍କର 10ଟି ପୁଅ 10ଟି ପୁଅ ଭିତରେ ରାଜାରାଣୀ ଖୁସି ନୁହନ୍ତି କାହିଁକି ଆପଣଙ୍କର ଏଇ ଯାଜପୁର ଜିଲ୍ଲାର ଉଜ୍ଜ୍ୱଳ ପ୍ରତିଭା ଆପଣ ମାନଙ୍କର ମଞ୍ଚୁଳ କବି କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ କହିଲେ ଗୋଟିଏ ଘରକୁ ଧରିବା ପାଇଁ କିଏ ପୁତ୍ର ବନାସନ୍ତି
ଶୋଇ ପଡିଆ ପାଲା ଡାକି ଏ ପିଲା କାଇଁ ବେଟି କରୁଛୁ କେଲେ ଗୋଟିଏ ନର୍କରୁ ଉଦ୍ଧାର କରିବା ପାଇଁ କେତେ ବସୁ ସାହିତ୍ୟରେ ବସୁ କବି କହିଲେ ବାପା ମା ପୁତ୍ର ସନ୍ତାନ ଜନ୍ମ ଦିଅନ୍ତି ସେ ପୁତ୍ର ଯଦି ଭଲ ପୁଅ ନ ହେଇ କୁପୁତ୍ର ହୋଇଗଲା କି ଖରାପ ପୁତ୍ର ହେଲା କବି କହିଲେ କୋଟି ନରକକୁ ଟାଣେ ସେ ପୁଅଟା ନର୍କ ହଉଛି 84 ନର୍କ ଭିତରେ ଗୋଟିଏ ନର୍କ ଅଛି ପୁତୁ ନର୍କ ସେ ପୁତୁ ନର୍କରୁ ଉଦ୍ଧାର କରିବା ପାଇଁ ବାପା ମା ଯେଉଁ ପୁଅ ସନ୍ତାନଟିଏ ଜନ୍ମ ଦିଅନ୍ତି ସିଏ ଯଦି ଭଲ ନ ହୋଇଯିବ ଚୋର ହେଲା କି ମଣିଷ ମାରିଲା ଅପଭ୍ରଂଶ କଲା ମଦ ଖାଇଲା ଆଜ୍ଞା ଖରାପ ପଥକୁ ଗଲା କୋଟି ନରକକୁ ଟାଣେ ବାପା ମା ଗୋଟିଏ ନର୍କରୁ ଉଦ୍ଧାର ପାଇବେ କଣ ସେଇ ପୁଅ ବାପା ମାଙ୍କୁ କୋଟିଏ ନର୍କ ଭିତରେ ପକେଇ ଦବ କିନ୍ତୁ ଏ ମୋର ସଜ୍ଜନ ଆଉ ଯୋଉ 83 ନର୍କ ରହିଲା ସେ 83 ନର୍କରୁ ଯେଉଁ ନାରୀ ଜାତିକି ଆଜି ଜଗତ ସମ୍ମାନ ଦବାକୁ ଭୁଲି ଯାଏ ସେଇ ଝିଅ ଆପଣ ମାନଙ୍କର ଝିଅ ଆପଣ ମାନଙ୍କର ପରିବାରରେ ଅବିବାହିତ ପୂର୍ବରୁ ଆପଣଙ୍କ ଘରେ 64 ଗୁଣ ଝିଅ ଉଦ୍ଧାର କରେ ଝିଅ 64 ଗୁଣ ଉଦ୍ଧାର करे सेही छियो जेतबे सासु घरକୁ बहु हेई कि जाय चतुर्थी पिंड पड़िबा दिन से बहु ससुर घरे 19 गुण उद्धार करे 64 सासु घरे 19 64 19 83 झियो 83 गुण उद्धार कला बेले पुओ गोटिए नरक उद्धार करे तेनु जो माने कन्यादान दियंती से माने वैकुंठ प्राप्ति होती पुराण कहे तेनु राजांकर धर्मपत्नी श्रद्धा विचार कले हे शिव शंकर भगवान आपण को चरण तले केते स्वर्ण बसिछि ठाकुरे 10टी पुआ जदी आपण देले ता भीतर जदी गोटिए कन्या देई थांते आपण को भंडाररू धन कोन सरी जाई प्रभु हे ठाकुर झियो जदी मो स्वामी को देई थांते ताले कन्यादान करी मो स्वामी इच्छा को वैकुंठ प्राप्ति हेई थांते तेनु रानी कर सब बेले मन दुख तेनु करी आपण मानकर कवयित्री उत्तरा कुमारी सावक महोदया गोटी पद कहि तेले महाभाग्यवती सतपुत्र नारी माने जदी 100 पुअर जन्मनी होती ताहेले झियटिए पई आशा कर जो घर झिय प्रथम जन्म हुए बापा मान को आयुष्य बढ़े धन बढ़े कुळर प्रतिभा मान होची झिय लक्ष्मी लक्ष्मी आज्ञा सेति पई कन्या को रत्न कहंती तेनु आज रानी को मन रे दुख थिला बेले से दिन राजा इच्छा को बड़ पुओ इरावंत को डाकिले इरावंत आज्ञा ठाकुरे बापा मु आज जंगल भीतर को बापा टिके रुओ केते भक्त आज जेतबेले पंचु पांडव छकरे पहुंचिला मु गाड़ी रे बसिछि घोड़ होछि से छकरे बसि काली पालासारी की आपनकर भद्रक आस्तिलु पहर दिन काली डुबुर रे पालासारी की घरे पहुंचिलु ये सोई नि जाईतला बिले रे हाडू हानी से दे सोई कोई सोई की उठिला मते देखिला मुंडिया माइला पूरा मते सुनिला कुछ कुकुर सुनिला मुंडिया मारिला ये ठीक आसीला मुंडिया माइला बसा घर आइला मुंडिया मारिला ये ठीक आई मुंडिया मारिला काई नमस्कार हेली काई की मु जोड़ी सोई करे सिटी के लोक तोड़ा अच्छा तेरे में घरी ठीक है नमस्कार हेली हां बहुत भगवान आसियो ठाकुर आइले नमस्कार हेले बामरे गाड़िया पियाडीर भक्ति अछि माने तू भक्ति तेरो सेई नै नमस्कार बापा एटा कोन हला स्टाइल नमस्कार एटा कोन ये नमस्कार ये स्टाइल नमस्कार नमस्कार तो चौदहपुर से विद्या के नमस्कार नमस्कार बहुत प्रकार अछि कौन कौन एक जगह दुई जगह अच्छा 3 नमस्कार देखिए गोड़ को चुन्ना करी दबस हैला माने किभଳି भक्ति रे से होची पाक छेची की जात
ସାତ ମାନିବାକୁ ପଡିବ ଚୁପ୍ ଭକ୍ତି ଆଉ କଣ ଅଛି ଦେଖା ନମସ୍କାର ହଁ ପୋଷ୍ଟମର୍ଟମ ଏଇଟା ପୋଷ୍ଟମର୍ଟମ ଉଠୁ ଇଏ ମନ ଗଲା ନା ଲାଷ୍ଟ ଫାଇନାଲ ଫାଇନାଲ କରିଦେ ଏବେ ଦେଖ ଦେଖ। ସିଟ୍ ସିଟ୍ ସେ ମତେ ଶିଖଉଛୁ ରାସ୍ତା କେମିତି କରିବୁ ଗାମୁଛା କିଣି ଧରିବ এই দেখে হ্যাঁ গোড়া করে গোড়া পড়া হ্যাঁ সাপ পড়ছিব না আছে তো আগে কোন বাবা হ্যাঁ উঠিবি না চড়ি কি জিবি তু সই ধাসি পাগা উঠিবি কাই ডাকলো বাবা বাবু রে জঙ্গল ভিতর কো টিকে জিবি শিকার করিবা পাই কইছি জঙ্গল ভিতর কো সৈন্য সামন্ত মানক কো নাই জিবি শিকার করিবা উদ্দেশ্য তুমি যেতবেলে এ রাজ্যর বড় পুଅ ମୁଁ ଜଙ୍ଗଲ ଭିତରୁ ନ ଆସିବା ପର୍ଯ୍ୟନ୍ତ ଏ ରାଜ୍ୟର ଦାୟିତ୍ୱକୁ ତମେ ବହନ କରିବ କିନ୍ତୁ ଗୋଟିଏ ଦାୟିତ୍ୱ ଶିବ ଠାକୁରଙ୍କର ପୂଜା ଯେମିତି ତୁମେ ସମ୍ପନ୍ନ କରିବ ଆଉ କାହା ହାତରେ ସେ ଦାୟିତ୍ୱ ଦବନି পূজা মু করি ତୁମେ କରିବ ତାହେଲେ ଇଳବନ୍ତ ସୈନ୍ୟ ସାମନ୍ତ ମାନଙ୍କୁ ଡେଙ୍ଗୁରା ଦେଇଦିଅ কেউ ସେ ଇଏ କହୁଛି ଆମେ ଅଛୁ ଗ୍ୟାସ ମିଳୁ ସୈନ୍ୟ ସାମନ୍ତ ମାନଙ୍କୁ ଡେଙ୍ଗୁରା ଦିଆଗଲା ସେଇଟା ଆଇଲୁନି କୋଉଠି ସତ୍ୟ ସାମନ୍ତ ମାନଙ୍କୁ ଧରି ରାଜା ଘଞ୍ଚ ଜଙ୍ଗଲ ଭିତରକୁ ଶିକାର କରିବାକୁ ଚାଲିଗଲେ ଏ ମୋର ବିଦଗ୍ଧ କଦମ୍ବ ରାଜା ଯେତେବେଳେ ଚାଲିଗଲେ ଇଳାବନ୍ତ ରାଜ୍ୟରେ ରହିଲେ ବସନ୍ତ ସମୟର ଏ ପିଲା সে শুনে দেবে ଏଇ ତମେ ଖାଇବନି କିରେ ଖାଇବନି গলে খাই ଭୋକ ହେଲାଣି ଆମେ ଖାଇକି ଆସିବ ଏଇ এই কথা যায় ସିଏ ଆମରି ସାଙ୍ଗରେ ଖାଇବା ଜଗିକି ବଢିଛି ଏଇ ପାଟି ନେଇ খাই ପାଟି କରୁନି ବନ୍ଦ କରୁନି খাই যায় ଆଚ୍ଛା ପାଟି କରୁଛ ତମେ ସବୁ ସ୍କୁଲ ଯାଉଛ ସେଟାকে ପ୍ରଶ୍ନ ଯାଉଛ ପ୍ରଶ୍ନ ପଚାରୁଛି ଯିଏ ପ୍ରଶ୍ନର ଉତ୍ତର କରିବ ସିଏ ପାଟି କରିବ ହଁ ଆଇ ବସ ମୁଁ ପଚାରୁଛି ବସ ରବିବାର ଦିନ ସ୍କୁଲ କାହିଁକି ଛୁଟି ଦିଆଯାଏ ଘରେ ଆଣିକି ଦିଦି ଦେଇ ଯାଉଛୁ କହିଦେଉଛୁ ପ୍ୟାଣ୍ଟ ସାର୍ଟ ସଫା କରିବାକୁ ମୁଁ ତମକୁ ପଚାରିଲି ପ୍ୟାଣ୍ଟ ସାର୍ଟ ସଫା କରିବାକୁ ତମେ କାଟୁଥବ କୋଉ ରବିବାର ସ୍କୁଲ ଖୋଲେ ଚୁପ୍ ହଁ ଚୁପ୍ ରବିବାର ସାର୍ ସବୁ ସ୍କୁଲ ଖୋଲେ ରବିବାର ସ୍କୁଲ ଖୋଲେ ନା ନା ରବିବାର ବା ସ୍କୁଲ ଖୋଲେ କୋଉ ସବୁଆଡେ ରବିବାର ସ୍କୁଲ ଖୋଲେ ସ୍କୁଲ ଖୋଲେ ନା ଯୋଉ ରବିବାର ଦିନ ସରସ୍ୱତୀ ପୂଜା ଯୋଉ ରବିବାର ଗଣେଶ ପୂଜା ଯୋଉ ରବିବାର ଅଗଷ୍ଟ 15 ଯୋଉ ମାନେ ରବିବାର ଦିନ ଜାନୁଆରୀ 26 ସେଦିନ ସ୍କୁଲ ଖୋଲେ ନା ହଁ ଖୋଲେ ଆମର ଖୋଲେ ନା ରବିବାର ରେଷ୍ଟ ଦିଆଯାଏ ରବିବାର ପିକନିକ ଗାଈ ନା ନକଲ କାଚୁ ନଣ୍ଡା ହଉଛୁ ରବିବାର ନା ନଣ୍ଡା ହଉଛି ନଖ କାଟିଲେ ରବିବାର ଯାଉ ଆପଣଙ୍କ ଗାଁରେ ଭଲ ପିଲା ବିଦଗ୍ଧ କଦମ୍ବ ବସନ୍ତ ସମୟର ଆଗମନ ଆପଣ ମାନଙ୍କର ମହାକବି କାଳିଦାସ କହିଲେ ବସନ୍ତ ଆସିଲା କେମିତି ହେଲେ ଦୁମାସ କୁସୁମ ପବନ ସୁଗନ୍ଧି ସୁଖା ପ୍ରଦୋଷ ସର୍ବପ୍ରିୟ ଚାରୁତମ ବସନ୍ତ ବସନ୍ତ ସମୟରେ ଦକ୍ଷିଣ ଦିଗରୁ ପବନ ବହିଲା ମନ୍ଦାମଳୟ ପବନ ବହିବାରୁ ଆଜି ହେଇଛି କଣ ନା ପୁଷ୍କରିଣୀ ମାନଙ୍କରେ ପଦ୍ମ ପୁଷ୍ପ ପ୍ରସ୍ଫୁଟିତ ହେଲା ଆଜି ବସନ୍ତ ସମୟ ଆସିବାରୁ ମାନଙ୍କର ଭଞ୍ଜ ଭକ୍ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିଟିର ନାମ ହଉଛି ଲାବଣ୍ୟବତୀ ଲାବଣ୍ୟବତୀ ଆପଣ ମାନଙ୍କର ଭଞ୍ଜ ସାହିତ୍ୟର ଗୋଟିଏ ପଦ ଚାନ୍ଦ ଚାନ୍ଦ ये मराया सिखाई ऐसी चोरी करी महिला मांगा छोड़ेगा महिला मांगा
आगे स्ट्रांग है क्या हो तू आगे स्ट्रांग हो ताकू मारिला पूर्वରୁ ଏ 10 କଚଡା ଖାଇଲା ये ताकू मारना दिक्कत हो ମାରୁଛୁ ନା ନିଜେ ए ताकू ଓ ବଡ କାଇଁ ଖସୁଛି तेरे बुरी भैया तेरे बुरी କାଇଁ ମତେ ବୁଢୀ କହୁଛି तेरे बुरी यार सुन ବୁଢୀ କହୁଛି କାହିଁକି ଆମ ସ୍ୱର୍ଗ ବୁଢୀ କହିବ ଆଚ୍ଛା ବାପା ବୁଢୀ ହେଲି ना से କହିବାର କାରଣ ଅଛି ସେ କହିବାର କାରଣ କଣ ଆପଣ ଆସି ଯେତେବେଳେ ପାଲାକୁ ଆସିଲେ ଯେତେବେଳେ ଘରୁ ବାହାରିଲେ ଆପଣଙ୍କ ବାପା ପିଣ୍ଡାରେ ବସିଥିଲେ କହିଲେ ବୁଢୀ କଣ ଆଜି ଯାଜପୁର ପାଲାକୁ ଯାଉଛୁ ଆପଣ କହିଲେ ହଁ ମୁଁ ପାଲାକୁ ଯାଉଛି ସେତିବେଳେ ଶୁଣି ଦେଇଥିଲେ ଆପଣଙ୍କ ବାପା ଆପଣଙ୍କୁ ବୁଢୀ ଡାକିଥିଲେ ତ ସେଇଥିପାଇଁ ସେ କହୁଛି ରେ ବୁଢୀ ଉଠିଲା ରେ ବାପା ବୁଢୀ କହିଲେ ବୋଲି ସିଏ କହିବ ବାପା ଦଳ ଭିତରେ ଯୋଗ୍ୟ ଛୁଆଟି ଇଏ ସବୁ ଅଯୋଗ୍ୟ ଏ ଫିଟିଂ ଛି ଏମ୍ ଫିଟ୍ ମା କେମିତି ତାଙ୍କ ଛୁଆ ଯେମିତି संतरा काटा गया ହାତ ମାଗିବାକୁ ପଡିବ ବସ୍ ମଳୟ ଶିଖାରି ସିରି ଚଳି କରି ବଢିଲାଣି ମନ୍ଦ ଶରୀର ଆପଣମାନଙ୍କର ଦକ୍ଷିଣ ଦିଗରୁ ମଳୟ ପବନ ଯେତେବେଳେ ବଢି ଆସୁଛି ପୁଷ୍ପମାନେ ପ୍ରସ୍ଫୁଟିତ ହୋଇଛନ୍ତି ନାରୀମାନେ ପୁଷ୍ପମାନଙ୍କୁ କେଶରେ ସୁସଜ୍ଜିତ କରିବା ପାଇଁ ଫୁଟିଲେଣି କେତେ ବର୍ତ୍ତୁଳ ଆଜି ପୁଷ୍ପରେ ନାରୀଙ୍କର ପଦ୍ମ ପୁଷ୍ପ ପ୍ରସ୍ଫୁଟିତ ହେଇଛି ନାରୀମାନଙ୍କର କାମରେ ବିକାର ଆସିଛି ଏହି ସବୁ ଦୃଶ୍ୟମାନଙ୍କୁ ଦେଖି ରାଜା ଘଞ୍ଚ ଜଙ୍ଗଲ ଭିତରେ ଶିକାର କରିବା ଉଦ୍ଦେଶ୍ୟରେ ଚାଲିଛନ୍ତି ତେଣୁ ରାଜା ଯେତେବେଳେ ଜଙ୍ଗଲ ଭିତରେ ପଶିଛନ୍ତି ପ୍ରାକୃତିକ ପରିବେଶର ଶୋଭାକୁ ରାଜା ଟିକେ ଲକ୍ଷ୍ୟ କରୁଛନ୍ତି ଏ ମୋର ବିଷୟବସ୍ତୁ ମାଧ୍ୟମରେ କିଛି ଆଳି ଅଳଙ୍କାର ଥାଏ ବର୍ଣ୍ଣ ବର୍ଣ୍ଣନା ପ୍ରଭାତ ବର୍ଣ୍ଣନା ସନ୍ଧ୍ୟା ବର୍ଣ୍ଣନା ଗୋଟିଏ ନାରୀର ବର୍ଣ୍ଣନା ଏସବୁ ନହେଲେ ଭଲ ଲାଗେ ନା କାହିଁକି ନା କଥାକୁ ପାଞ୍ଚ କଥା ନହେଲେ ପାଲାଟା ପାଲା ଭଳିଆ ଲାଗେ ठीक कथा आपण कहते कथा को पांच कथा रहले पालाटा पाला परिका लागेला आ पांच प्रकार नहले भी पाला वाला हमें खाइबुनु हम पई ଟିକେ आइस करो ହେ ରୁଚୁ ନି ଆମେ କଣ କରିବୁ ଗୁଚୁନି କୋତେ ଯାଇକି ଗୁଚୁ ବସ୍ ବରାବର ଖାଇବ ବସ୍ ଆପଣମାନଙ୍କର ରାଜା ଇଚ୍ଛାକୁ ଘଣ୍ଟା ଜଙ୍ଗଲ ଭିତରକୁ ଚାଲିଛନ୍ତି ଜଙ୍ଗଲର ପ୍ରାକୃତିକ ପରିବେଶ ଉପରେ ଯେତେବେଳେ ନଜର ପଡ଼ିଛି ଆପଣମାନଙ୍କର କବି ହେଉଛନ୍ତି ନାରୀ କବି ଅପର୍ଣ୍ଣା ଦେବୀ ଅପର୍ଣ୍ଣା ଦେବୀଙ୍କର ଗୋଟିଏ ପଦ ଦକ୍ଷିଣୀ ପଟେ ଗାଇବି ଗୋଟିଏ ରାଜା ଦେଖୁଛନ୍ତି ସେବାନେ ଯେତେ ଜନ୍ତୋ
ସେ ବନେ ଯେତେ ଜନ୍ତୁ ଅଜାତ ଶତ୍ରୁ ନିରନ୍ତେ ପରସ୍ପର ହିତେ ସେ ବନରେ ରାଜା ଇକ୍ଷାକୁ ଦେଖୁଛନ୍ତି ଯେତେ ଜନ୍ତୁ ଅଛନ୍ତି କାହା ପ୍ରତି ଶତ୍ରୁତା ଭାବ କାହିଁକି ନା ଦିଅ ଏଇ ଶିଶୁ କରି ମୁଖେ ନେଇ କେଶରୀ କହିଲେ ସିଂହ ଶିଶୁ କହିଲେ ଛୋଟ କରି କହିଲେ ହାତୀ ଓ ସିଂହର ଶତ୍ରୁତା ରାଜା ସେ ଜଙ୍ଗଲରେ ଦେଖିଲେ ହାତୀ ଛୁଆ ମୁଖରେ ସିଂହ ନାରିକେଳ କି ନଡ଼ିଆ ଫଳ ଖୁଆଇ ଦେଉଛି ସେ ବନସ୍ତେ ରାଜା ଦେଖୁଛନ୍ତି ପଣ୍ଡିତେ ଖେଳାଏ ବାଳ ମୃଗୀ କୋଳେ ଖେଳାଏ ବାଳ ମୃଗୀ କୋଳେ सारे भाषा खराब हो पाला भूल गई आज्ञा ପାଲା କାଇଁ ଭୁଲ ହବ एडी कौन कहले ଖେଳାଏ ବାଳ ମୃଗୀ बारो कहलो से भाषा से भलो न सेला खराब चुट्टी कहलेनी हेयर कहलेनी केसर कहलेनी ଖେଳାଏ କେଶ ଖେଳେ हां एडी भाषा आपन कहले ଭଲ भलो नुआ ଭଲ ना ଶୁଦ୍ଧ ये सुनो ଭଲ ପ୍ରମାଣ ଅଛି ଏ ଯେଉଁ ଶବ୍ଦଟି ପ୍ରୟୋଗ କଲେ କବି ଅପର୍ଣ୍ଣା ଏ ଶବ୍ଦ କେବଳ ଅପର୍ଣ୍ଣା ଦେବୀ ଲେଖି ନାହାନ୍ତି ଆଉ କିଏ ଆଉ ଜଣେ କବି ଲେଖିଛନ୍ତି କିଏ? ଆପଣମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ମହୋଦୟ ଗୋଟିଏ ପଦ ଲେଖିଲେ କହିଲେ, କାଳ ନେଉଛି ବାଣ ଧରି भाषा खराब हो भाषा खराब हो ଭାରି ଭଲ ପିଲାଟା कालो नेउटी चुट्टी धरी कालो नेउटी हेयर धरी कालो नेउटी ଜଗନ୍ନାଥ ଦାସ ଭାଗବତରେ ଲେଖି ନାହାନ୍ତି ଆଉ ଜଣେ କବି ଲେଖିଛନ୍ତି ପଣ୍ଡିତ ଦୀନ କୃଷ୍ଣ ଦାସ କହିଲେ ଗହନ କାନ ନବନରେ ଗୋର ଇଏ ବରଷା କାଳ ଇଏ ଗିରି ନାମ କରେ ଧରିଲେ ନବ ଦଶ ନବ ଶ୍ରୀରାମକୃଷ୍ଣ ଦାସ କହିଲେ ପଣ୍ଡିତେ ନନ୍ଦ ଯଶୋଦା ବାଳ ତେଣୁ ବାବା ଏ ଭାଷାଟା ଶୁଦ୍ଧ ତେଣୁ ଖେଳାଏ ବାଳ ମୃଗୀ କୋଳେ ଆପଣମାନଙ୍କର ବାଘ ଛୁଆ ମୃଗ ଛୁଆକୁ ଦୋଳି ଖେଳୁଛି ସେ ବନସ୍ତେ ମୁତୁ ପୁଛେ ପୁଛ ଟେକି ନାଚେ ଉଲ୍ଲାସେ କେକି ମା ଲୋକେ କି କହିଲେ ମୟୂରର ସାପର ଶତ୍ରୁତା ମୟୂର ପୁଛରେ ସାପ ଦୋଳି ଖେଳୁଛି ରାଜା ସବୁ ଏ ଦୃଶ୍ୟକୁ ଦେଖି ଜଙ୍ଗଲ ଭିତରେ ଆଗକୁ ଚାଲିଛନ୍ତି ଆପଣମାନଙ୍କୁ ପୁଣି ଟାଣି ନେଇ ଆସୁଛି ଅଯୋଧ୍ୟା ରାଜ୍ୟ ଅଯୋଧ୍ୟା ରାଜ୍ୟରେ ରାତି ପାହିଛି ସକାଳ राती केमिति पाइला राती केमिति पाइला ରାତି କେମିତି भोर भइया पाइला भोर भइया ଭୋର କହୁଛୁ ନା ଭୋର भोर भइया ଭୋର हां ରାତି ସବୁ ଭୋର ତୁ ରାତି ପାଇବା କେବେ ଦେଖିଛୁ देखो मु देखिनि गो नंगली बेजी ଲିଭେଇଛୁ भोर भइया ତାହେଲେ ଗୋଟିଏ ପଦ କହୁଛୁ ଶୁଣ କବି ହେଉଛନ୍ତି ଆପଣମାନଙ୍କର ପୁରାଣ ସାହିତ୍ୟ କବି ସୂର୍ଯ୍ୟ ବଳଦେବ ରଥ भोर तो को लेखिले ବଳଦ ରଥ ନୁହଁ ମହିଷୀ ରଥ बलदेव तो काई मत ତୁମେ ମୂର୍ଖ मु मूर्ख ବଳଦେବ ରଥକୁ ବଳଦ ରଥ କହୁଛୁ खाली मूर्ख नु गज मूर्ख ଗଜ ମୁକ୍ତି ପାଇଥିଲା ତୁ ପାଇବୁ पाइबी କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ କହିଲେ ଦେବ ପଣ୍ଡିତ ମଣ୍ଡଳୀ ରାତି ପାହିବ ସକାଳ ହବ ଅଯୋଧ୍ୟା ରାଜ୍ୟରେ ରାଜା ଇକ୍ଷାକୁ ଘଞ୍ଚ ଜଙ୍ଗଲ ଭିତରେ ଶିକାର ଅନ୍ୱେଷଣରେ ଆଜି ଅଯୋଧ୍ୟା ରାଜ୍ୟରେ ରାଜ୍ୟଟି ରାତି ପାହି ପାହି ଆସୁଛି କବି ସୂର୍ଯ୍ୟ ବଳଦେବ ରଥ କହିଲେ ରାତି ପାହି ଗଲାରେ ହାତୀ ଘୋଡ଼ା ପାହୁଡ଼ା ତେଜ ସୋ ରାତି ପାହି
লাগিলা পিতা से काठ मारी देछि ताकू मठकू छाड़ी दो आता दे जाऊ हाय पान को लागला पिता पान खालती वाला को मालो राती पाइले पान कोळ पिता लागे हमें राती पाइला बोली किया अपमानिया निकनिया जदि जीवन रे पान खादिनी बिड़ी सिगरेट खा से मार के जाने राती पाइला कुआ काबिले जानी को राती पाइला बोली कुआ नहीं ओने छोटो मोटे राती रे कुआ सम भरी जाय कुमाटुआ राबिले जानी को राती पाइला बोली कुमाटुआ मत नहीं ये भरी राती रे बोली कुकुड़ा ब्राह्मण सागरे कुकुड़ा नहीं ये बेदिना बारे खाई गई अच्छा ब्राह्मण शासन करे केमी जाने राती पाइला बोली केमी थी जानी भंग कवि कहे क्या वृथा काम तो पूरा कोई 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 अभूषण कविता अभूषण कविता ए मा जे कोला राती पाई जीवो सासु मा बहु कोला की ए बहु बहुर नितटा भानु नकिबो राती पाई गलानी सासु मा कोटाटा को बाईबो बहुरे उठ राती पाई गला सतिक बेले लेखा तू जानी को राती पाईला बोली ओ सासु डाकिले ता बहु बहु उठ राती पाईला हां आता जो सासु कर ये मां कर पुओ नहीं गोटिया फेरे बहु आसीबो अच्छा पुओ नहीं केवले राती पाईला हां मु जाने नहीं तू जानी 2 मिनिट कोई हां ओ सही टाइम के केमते हो तू 2 मिनिट राती पाईबो सांगे ना कोई देबी राती पाईबो 2 मिनिट रे हां कह सोलका के आसीबो कह कोटिली दी खुंबो ओदाइली उठंदो भूली गला भवानी सनीला कुमार कोटिली दुई खुंबो पाला हबो बोले केमिति खुंबो पता हैछि तू खुंबो पति की मृदंग बजेई ना लोक जानिबे राती पाई ये ऑटो से याद हो आ कोन अर्थ भाईला सो बोले अच्छा कोटिली दी खुंबो जेम ती चारिटा राती हेई जीवो ये पेट्रो भीतर उडा कलोई मेल राखिबो जेते बेलटा बाकी को अच्छा हमें जानिया राती पाया पाया हेला पाया अच्छा हमें कोन करबू गोटे ढालो धरिबा पानी लोगड़ कर देई एतु बड़ पड़िया अछि पड़िया बखु पळेगा देखिया लोग बुड्डा थबो बुड्डा पाखर में ढालो थोई दबा ढालो थोई देई सोकर अर्थ आरंभ कोटिली दी खुंबो बाबा सकाळ आरंभ कोटिली दी खुंबो ये बाउंस खुंबो ये जो बाउंस बताई थी ना ये खुंबो तळी बनी मो पाखरे खुंबो अछि काई ये दीटा गोरो होची दीटा खुंबो केमिति हालो थोई देई हां बुड्डा पाके जाई कि हेई कोटिला दुई खुंबो बुझिली हां मुदंग मुदो ये मुदंग आउ सिए मुदंग मो पाखरे मुदंग काई बडाई मुदंग हां उडी गला खमरो
ये ବର୍ଷ ପରର ଦୀର୍ଘ ନିଶ୍ୱାସ ପଳେଇଲା ଜନ୍ମିଲା କୁମର ମାତ୍ର 250 ଗ୍ରାମ ପାଣିଆ ପାଣିଆ ଏରେ ଅସନା ଛେ ଏଇ गुड गुड जय जगन्नाथ जय जगन्नाथ जय जगन्नाथ तुम्हारी नारे दीन सारे